ହଁ, ସଞ୍ଜ ନଈ ଗଲା ଆଉ ସେ ଜାଣିପାରିଲେ ନାହିଁ, ନିରବି ଗଲେ କୋକିଳ ଆଉ ଶୁଭିବନି ସେ ସୁମଧୁର କଣ୍ଠ। ଝୁରୁଛନ୍ତି ଅଗଣିତ ଶ୍ରୋତା, ଝୁରୁଛି ସାରା ଓଲିଉଡ୍ ଜଗତ, ଆଉ ନାହାନ୍ତି ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ର। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ, ତପୁକୁ ହରାଇ ପୁରା ପରିବାର ଆଜି ଭାଙ୍ଗି ପଡ଼ୁଛି, ସମସ୍ତଙ୍କ ଆଖିରେ ଲୁହ, କିଏ ଅପା ଡାକି ଦେଉଛି ତ ଆଉ କିଏ ମୋ ଧନ କହି କାନ୍ଦି ପକାଉଛି। ହେଲେ ତପୁ ଆଉ କ'ଣ ଉଠିବେ, କାହିଁକି ନା ମହାମାରୀ କରୋନା ତାଙ୍କୁ ସବୁଦିନ ପାଇଁ ନିରବ କରିଦେଇଛି। କେଉଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ତପୁ, ଆଜି ଝୁରୁଛନ୍ତି ଆତ୍ମୀୟ ପ୍ରିୟଜନ ସମସ୍ତେ। ଶନିବାର ବିଳମ୍ବିତ ରାତିରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତପୁଙ୍କ ଦେହାନ୍ତ ହୋଇଛି। ନିକଟରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ, ପରେ ସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଫୁସ୍ଫୁସ୍ ସଂକ୍ରମଣ ହେବା କାରଣରୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। ପାଖାପାଖି ମାସେ ହେବ ମେଡିକାଲରେ ସଂଘର୍ଷ କରିବା ପରେ ଶେଷରେ ତପୁ ଆଖି ବୁଝିଛନ୍ତି। ଆଜି ସତ୍ୟନଗର ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତପୁଙ୍କ ବିୟୋଗରେ ଓଲିଉଡ୍ ଜଗତ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏବେ ବି ତ ମୋତେ ବିଶ୍ୱାସ ହେଉନି କି ତପୁ ଦିଦି ଆମ ଭିତରେ ନାହିଁ, ବହୁତ ହି କଷ୍ଟରେ ଏଇଟା ଭିତରେ ନେବାକୁ ପଡ଼ୁଛି। ସିଏ ବହୁତ ଭଲ, ସମସ୍ତଙ୍କ ମାନେ ଯାହା ପାଇଁ ମାନେ ଯିଏ ଦୁନିଆକୁ ହସାଏ ଆଜି ପୁରା ଦୁନିଆ ତା ପାଇଁ କାନ୍ଦୁଛି, ତ ଏଇ ଯେ ବିଶ୍ୱାସ ହେଉନି। ଆଉ ମାନେ ବହୁତ କଥା କହିକି ଯାଇଥିଲା କି ଆସିଲେ ଏମିତି କରିବି, ତ ଏ କଳାକାର ଥିଲେ ଯେମିତି କଣ୍ଠଶିଳ୍ପୀ ଥିଲେ ସେମିତି ବହୁତ ଭଲ ମଣିଷ ଥିଲେ। ତାଙ୍କ ସହିତ ପର୍ସନାଲି ଫ୍ୟାମିଲି ସହିତ ବହୁତ ଭଲ ସମ୍ପର୍କ, ତାଙ୍କ ହଜବେଣ୍ଡ ସହିତ ବହୁତ ଭଲ ସମ୍ପର୍କ, ତ ଏ ଜିନିଷ ବିଶ୍ୱାସ କରି ହେଉନି ଯେ ଏମିତି କିଛି ଘଟିଗଲା ବୋଲି। ଓଲିଉଡ଼ର ଜଣେ ଭର୍ସାଟାଇଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଅନେକ ପ୍ରଶଂସା ସାଉଁଟିଥିଲେ ତପୁ। 15 ବର୍ଷ ବୟସରୁ ନିଜ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ। ରଙ୍ଗବତୀ ଗୀତର ଗୁରୁ ପ୍ରଭୁଦତ୍ତ ପ୍ରଧାନ ଓ ଜ୍ଞାନରଞ୍ଜନ ମହାପାତ୍ରଙ୍କଠାରୁ କ୍ଲାସିକାଲ ଗୀତ ଶିକ୍ଷା କରିବା ପରେ କଭର ସଙ୍ଗଠାରୁ ଆରମ୍ଭ କରି ଷ୍ଟୁଡ଼ିଓ ଭର୍ସନ ପର୍ଯ୍ୟନ୍ତ ପ୍ରତିଟି ଗୀତକୁ ଗାଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ପରେ ବିଶିଷ୍ଟ ଗୀତିକାର ନିର୍ଦ୍ଦେଶକ ସ୍ୱରୂପ ନାୟକ ତାଙ୍କୁ ଓଲିଉଡ଼ରେ ବ୍ରେକ୍ ଦେଇଥିଲେ। 2003 ମସିହାରେ ଫିଲ୍ମ କୁଳନନ୍ଦନରୁ ସେ ପ୍ରଥମେ ଗୀତ ଗାଇ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଯେ ପାଞ୍ଚେ ପରମନ୍ଦ, ଆଇ ଲଭ୍ ୟୁ ଓ ଚକୋଲେଟ୍ ଭଳି ଅନେକ ଫିଲ୍ମରେ ସେ ହିଟ୍ ଗୀତ ଗାଇଛନ୍ତି। ତପୁ ସମ୍ବଲପୁରୀ ଭାଷାରେ ମଧ୍ୟ ଅନେକ ଗୀତ ଗାଇଛନ୍ତି। କିଛି ଗୀତରେ ସେ ନିଜ ନିର୍ଦ୍ଦେଶନା ଓ ବିଭିନ୍ନ କାର୍ଯ୍ୟକ୍ରମରେ ବିଚାରକ ଭାବେ ବି କାମ କରିଛନ୍ତି। ନିଜ କାମ ପାଇଁ 4-4 ଥର ରାଜ୍ୟ ପୁରସ୍କାର ପାଇଛନ୍ତି ତପୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ସହ ରୁହନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଲସ୍, ଏଇ କ୍ଷତି ଅପୂରଣୀୟ କ୍ଷତି, ୟାକୁ ତ କେହି ପୂରଣ କରିପାରିବେନି, କିନ୍ତୁ ତପୁ ମିଶ୍ରଙ୍କ ଜାଗା କେହି ନେଇପାରିବେନି। ସବୁଦିନ ସେ ଚିରସ୍ମରଣୀୟ ହୋଇକି ରହିବେ, କଳାକାର କେବେ ମରେ ନାହିଁ, କେବଳ ତା'ର ବଡ଼ିଟା ଯାଏ, ସବୁବେଳେ ସେ ଅମର ହୋଇକି ଥାଏ। ଯେଉଁ ଶୁଣିକି କାଲି ବି କଥା ଲାଗିଛି ତା ଭଉଣୀ ସାଙ୍ଗେ, ଦୀପୁ ସାଙ୍ଗେ, ଆଉ ସେ ବହୁତ କ୍ରିଟିକାଲ ଥିଲା, ଆଉ ଆଉ କ'ଣ ସେ ତା'ର ବହୁତ ମାନେ ଅପୂରଣୀୟ କ୍ଷତି ଏଇଟା। ଆଉ ମୋତେ ପର୍ସନାଲି ମୁଁ ତାର ଶିକ୍ଷକ ହିସାବରେ ମୋତେ ବହୁତ ତାମାନେ ମୁଁ ଗୋଟେ ଭଲ ଇଏକୁ ତାନେ ମିସ୍ କଲି। ବେଶୀ ବୟସ ବି ହେଇନଥିଲା ତାକୁ, ଆଉ ବହୁତ ଜଲ୍ଦି ସମସ୍ତଙ୍କୁ ଛାଡ଼ିକି ସେ ଚାଲିଗଲା। ତପୁ ଅତ୍ୟନ୍ତ ମିଷ୍ଠଭାଷୀ ଓ ବେଶ୍ ମେଳାପି କଳାକାର ଥିଲେ, ନିଜ ସୁମଧୁର କଣ୍ଠରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲେ। ଏପରି ଜଣେ କଳାକାରକୁ ହରାଇବା କେବଳ ଓଲିଉଡ଼ ଜଗତ ପାଇଁ ନୁହେଁ, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।